ଏବେ ବର୍ତ୍ତମାନ ସୂଚନା ମିଳୁଛି ନଭେମ୍ବର ଆଗମନ ସହିତ ପାଗ ବଦଳିବା ଆରମ୍ଭ ହୋଇଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଶୀତର ପ୍ରଭାବ ଜାରି ଥିବା ବେଳେ କିଛି ସ୍ଥାନରେ ହାଲୁକାରେ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କିଛି ସ୍ଥାନରେ ହାଲୁକାରେ ମଧ୍ୟମ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ସୂଚନା ମିଳିଛି। ଏବେ ଦକ୍ଷିଣ ଭାରତ ରାଜ୍ୟମାନଙ୍କରେ ବର୍ଷା ପାଗ ହାଲୁକାରେ ମଧ୍ୟମ ବର୍ଷା ହୋଇଛି। ତେବେ କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ସ୍ଥିତି ରହିବ ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆଣିବା। କିନ୍ତୁ ତା ପୂର୍ବରୁ ଆପଣ ମାନେ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆପଣ ମାନେ ସର୍ବପ୍ରଥମେ ଆମ ଭିଡିଓ ଦେଖିପାରିବେ। ଏବେ ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯାହା ଖବର ମିଳୁଛି କି ତେବେ ଆଗାମୀ 3 ଦିନ ମାନଙ୍କରେ ଏହି ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର 6 ତାରିଖ ବେଳକୁ ତାପମାତ୍ରା ସ୍ୱାଭାବିକ କମ୍ ରହିପାରେ। ସେହିପରି ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର 3 ତାରିଖ ବେଳକୁ ତାମିଲନାଡୁ, କେରଳ ଏବଂ ଦକ୍ଷିଣ କର୍ଣ୍ଣାଟକରେ ଏକ ନୂତନ ପର୍ଯ୍ୟାୟ ବର୍ଷା ଆରମ୍ଭ ହୋଇବାର ସମ୍ଭାବନା ରହିଛି, ଯାହାକି ନଭେମ୍ବର 5 ତାରିଖ ବେଳକୁ ଜାରି ରହିବ ବୋଲି ସମ୍ଭାବନା ରହିଛି। ତେବେ ଉତ୍ତର ଭାରତ ଅଞ୍ଚଳରେ ପାଗ ଶୁଖିଲା ହେବା ସମ୍ଭାବନା ରହିଛି। ସେହିପରି ଆମ ରାଜ୍ୟ ଓଡ଼ିଶା ଯଦି କଥା କୁହାଯାଏ ତେବେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରେ ମଧ୍ୟମ ବର୍ଷା ହେବା ସମ୍ଭାବନା ରହିଛି। ବେଳେବେଳେ କିଛି ସ୍ଥାନରେ ଗରମ ହେବା ସମ୍ଭାବନା ରହିଛି। ନଭେମ୍ବର 6 ତାରିଖ ବେଳକୁ ଦିଲ୍ଲୀର ଏନ୍ଆର୍ଏସ୍ରେ ସକାଳେ କୁହୁଡ଼ି ହେବା ସମ୍ଭାବନା ରହିଛି। ଏଥିସହିତ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ସମ୍ଭାବନା ରହିଛି। ଉତ୍ତର ମଧ୍ୟରେ କହିବାକୁ ଗଲେ ପାଗ ଥଣ୍ଡା ହେବା ସମ୍ଭାବନା ରହିଛି। ତଥାପି ଲୋକମାନେ ସକାଳ ସନ୍ଧ୍ୟା ବେଳେ ଥଣ୍ଡା ଅନୁଭୂତ କରୁଛନ୍ତି। ବାସ୍ ଆଜି ଏତିକି ଖବର।